2023-24 ଶିକ୍ଷାବର୍ଷ ତମେ ସମଗ୍ର ବିଶ୍ୱକଲି ବ୍ଲକରେ ଟପର ହୋଇଛ 560 ନମ୍ବର ରଖିଛ ଏଥିରେ କେତେ ଖୁସି ଅଛି? खुशी तो बहुत अच्छी। केते समय दिन को परिश्रम करथिल? स्कूल को छाड़ी कि मिनिमम 6-7 घंटा डेली परिश्रम करथिल। अच्छा ये जो सफलता हासिल करछ या श्रेय काहू देबे? श्रेय तो प्रथम पितामाता विद्यालय गुरुजी गुरु जीवन लक्ष्य कौन अछि? डाक्टर देसी काई डाक्टर बाबा में बात अन्य किछि पाथन इंजीनियर पाथन डाक्टर बाबा पे काई इच्छा प्रकाश कर? छोटो मोर से स्वप्न अछि तापर फैमिली रे बहुत जन डॉक्टर अछंदी तापर देश सेवा करिवार कारण डॉक्टर इंजीनियर ले माने रोगी का माने सेमिति सेवा कर परबेन डायरेक्ट सेवा कर परबेन डॉक्टर ले रोगी के सहित माने माजन रोगी का जीवन बंचे परबे से खुशी मन पर। आगामी युवपीढ़ी जो मैंने आगो को मैट्रिक परीक्षा देवे तांको पाई कोन वार्ता अछि? वार्ता अछि प्रथम दिन रे परीक्षा में प्रिपरेशन करंतु प्रतिदिन बहुत हार्ड वर्क करंतु और निष्ठार सहित अध्ययन करंतु निश्चित सफलता। एतो जेंति निश्चित ब्लॉक रे टॉपर हलो सेमति +2 रे साइंस पढ़े तो किसी आग्रह अछि सेठी मते टॉपर हा पई चेष्टा करिवो आगे ना नहीं सेठी पई केते परिश्रम करिया पड़िवो? तो बहुत दशम ठार बहुत 2-3 गुण और परिश्रम करिवो। तुमर सफलता हम कामना करू। धन्यवाद। ମୁଁ ତ ଅତ୍ୟନ୍ତ ଖୁସି ଆମ ପାଖ ପଡ଼ିଶା ଏ ଅଞ୍ଚଳବାସୀ ମଧ୍ୟ ଖୁସି ଯିଏକି ମୋର ପୁଅ ଆଜି ବିଶ୍ୱକଲି ବ୍ଲକ ଟପର ହେଇଛି। ପ୍ରଥମ ଶ୍ରେୟ ତ ନିଶ୍ଚିତ ଭାବେ ରହିବେ ତାଙ୍କର ବିଦ୍ୟାଳୟ ସରସ୍ୱତୀ ଶିଶୁ ମନ୍ଦିର ସାନ୍ତପୁର ସେଠାକାର ଗୁରୁଜୀ ଗୁରୁମା ଏବଂ ଆମର ରହିଲେ ମ୍ୟାନେଜିଂ କମିଟି ଆମର ସେଠି ବାପାମାନେ ଯେଉଁ ଅଛନ୍ତି ସେମାନେ ବି ବହୁତ ତାକୁ ସହଯୋଗ କରିଛନ୍ତି ବହୁତ ସ୍ନେହ ଶ୍ରଦ୍ଧା କରନ୍ତି ସେଠି ପିଲାମାନେ ବହୁତ ଭଲ ପାଠ ପଢ଼ା ହୁଏ ଭଲ ପାଠ ପଢ଼ନ୍ତି। ତାପରେ ସେ ଯେଉଁ ଟ୍ୟୁସନ୍ କରୁଥିଲେ ଆମର ଦୁର୍ଗା ଗୁରୁଜୀ ନାରାୟଣ ଗୁରୁଜୀ ତାଙ୍କର ଅବଦାନ ବି ବହୁତ ତା ସହିତ ପରିବାରର ସ୍ନେହ ଶ୍ରଦ୍ଧା ଭଲ ପାଇବା ସମସ୍ତେ ବି ତାକୁ ସହଯୋଗ କରନ୍ତି ପାଖ ପଡ଼ୋଶୀ ସେଥିପାଇଁ ସେ ଆଜି ଆଗକୁ ଯାଇ ରହିଛି ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ତା ପ୍ରତି ବି ରହିଛି। ମନୁଷ୍ୟ ତା ମା ଏବଂ ତାର ବଡ଼ବାପା ବଡ଼ ବୋଉ ତା ଭାଇ ଏବଂ ବଡ଼ବାପା ପୁଅ ଭାଇ ଏବଂ ତା ସାନ ଭାଇ ଏମାନେ ବହୁ ପରିମାଣରେ ତା ପ୍ରୋତ୍ସାହିତ କରନ୍ତି ଆଉ ସବୁ ଶ୍ରେୟ ତା ମାଆକୁ ଦେବା ପାଇଁ ମୁଁ ମଧ୍ୟ ମାନେ ଭାବୁଛି ତା ମା ହିଁ ସବୁ କିଛି। ସାର୍ ତ କହିଲେ ତା ମା ହେଉଛି ସବୁ କିଛି ଆପଣ କେତେ ସମୟ ଦିଅନ୍ତି ସମୟଟା? ନାଇଁ ମୁଁ ତ ସମୟ ଦିଏ ସେ ପାଠ ପଢ଼ୁଛି କି ନାହିଁ ସେଇଟା ଦେଖେ କେତେ ସମୟ ପାଠ ପଢ଼ୁଛି କ'ଣ ରିଭିଜନ୍ କରୁଛି କି ନାହିଁ ତାପରେ ସେ କ'ଣ ବିଷୟ ସବୁ ପଢ଼ା ହେଉଛି ସ୍କୁଲରେ ସେଗୁଡ଼ାକ ଗାଇଡ଼ କରେ କିନ୍ତୁ ପରିଶ୍ରମ କରିକି ପାଠ ତ ସେ ନିଜେ ପଢ଼ୁଛନ୍ତି ତେଣୁ ସିଏ ଯଦି ପରିଶ୍ରମ ନ କରି ପାଠ ନ ପଢ଼ିଥାନ୍ତା ଆମେ ଯେତେ ଚେଷ୍ଟା କରିଥିଲେ ବି ସେଇଟା ବୃଥା ଯାଇଥାନ୍ତା ତେଣୁ ପ୍ରଥମ ଶ୍ରେୟ ବି ତା ଦରକାର ତାକୁ ବି ଯାଉଛି କାରଣ ସିଏ ନିଜେ ପରିଶ୍ରମ କରିକି ଏତେ ବାଟ ଆଗେଇକି ଆସିପାରିଛି ତ ଅଛି ଛୋଟବେଳୁ ଡକ୍ଟର ହେବା ପାଇଁ ଆମେ ବି ଚାହୁଁଛୁ ସେ ଗୋଟେ ଭଲ ଡକ୍ଟର ହଉ ଆଉ ଭବିଷ୍ୟତ ତ କେହି ଦେଖିନାହାନ୍ତି ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ। ଆମ ପରିବାରকে ଆଇଏସ୍ର ଡାକ୍ତର ହଉ ଏବଂ ତାକୁ ଆଇଏସ୍ ପାଇଁ ମଧ୍ୟ ଆଉ ଗୋଟେ ପ୍ରୋତ୍ସାହନ କରୁଛି ତାକୁ ମଧ୍ୟ ପ୍ରୋତ୍ସାହିତ କରିବି ମୋ ପରିବାର ମଧ୍ୟ ସମସ୍ତେ ପ୍ରୋତ୍ସାହିତ କରି ଡାକ୍ତର ହଉ କିନ୍ତୁ ଆଇଏସ୍ ଆମ ପରିବାର କେହି ନାହିଁ ଆଇଏସ୍ ଗୋଟେ ମଧ୍ୟ ଯାଉ ଆମେ ବି ଈଶ୍ୱରଙ୍କ ପ୍ରାର୍ଥନା କରୁ ତାର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସେ ସମଗ୍ର ଆମର ଭୂୟା ଅଞ୍ଚଳରେ ମହାଦେବ ଚିତ୍ରକଳା ଦୁଆ ଅଞ୍ଚଳରେ ସେ ଗୋଟେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହେଉ ଏହା ହିଁ ଆମେ ଈଶ୍ୱରଙ୍କ ପ୍ରାର୍ଥନା କରୁଛୁ ଏବଂ ଆପଣ ଆମ ସହିତ ସହଯୋଗ କରୁଛୁ ଆପଣଙ୍କୁ ଧନ୍ୟବାଦ।